ଏଜୁକେସନାଲ ରେସ୍କ୍ୟୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଆଜିର ଗୋଟେ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ କିଛି ଆପଣମାନଙ୍କର କ୍ୱାରି ଥିଲା, ଯାହାକୁ ନେଇ ବହୁତ ପିଲାମାନେ ମୋତେ ବାରମ୍ବାର କମେଣ୍ଟ କରୁଥିଲେ ଏବଂ ସେ ବିଷୟରେ ଆଜି ମୁଁ ଡିଟେଲ୍ କମ୍ପ୍ଲିଟଲି ଆଲୋଚନା କରିବି। ଆଣ୍ଡ ବିଶେଷ କରି କହିବି ଯେ ଓଏଭିଏସ୍ରେ ବର୍ତ୍ତମାନ ପାଇଁ ରିକ୍ରୁଟମେଣ୍ଟ ଆସୁଛି ଆପଣମାନଙ୍କ ପାଇଁ। ମୁଁ ଆଗରୁ ଭିଡ଼ିଓରେ କହିଥିଲି, ଆପଣମାନଙ୍କ ପାଇଁ ଆଜି ମଧ୍ୟ ମୁଁ ନିଶ୍ଚିତ ରୂପେ କହିବି। କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଗୋଟେ ଟେଣ୍ଟାଟିଭ୍ ଏଜେଣ୍ଡା। ବର୍ତ୍ତମାନ ପାଇଁ ସିକ୍ସଥ ମିଟିଂ ଆପଣଙ୍କର ଜେନେରାଲ ବଡି ଜିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ କରାଯାଇଛି। ଆପଣମାନଙ୍କର ଏଇଟା 27/8/2021ରେ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି, କୌଣସି ପ୍ରୋସେସ୍ ସରକାର ଯଦି କରନ୍ତି, ତାହେଲେ ପାଖାପାଖି 7ରୁ 8 ମାସ ଟାଇମ୍ ଲାଗେ। ଆପଣଙ୍କ ପାଖକୁ ରିକ୍ରୁଟମେଣ୍ଟ ଯେତେବେଳେ ଆସେ, ରିକ୍ରୁଟମେଣ୍ଟ ଆସେ, ପ୍ରୋସେସ୍ 7-8 ମାସ ଟାଇମ୍ ଲାଗେ। ଏଠି ମଧ୍ୟ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଅପଗ୍ରେଡେସନ୍ ହେଇଛି। ଓକେ, ସେଥିରେ ଆପଣଙ୍କର ପିଜିଟି ପୋଷ୍ଟ ବର୍ତ୍ତମାନ ଆସିବାର ଅଛି। ତେଣୁ ପ୍ରିପାରେସନ୍ କରିନିଅନ୍ତୁ। ଏବଂ ବହୁତ ବଡ଼ କଥା ହେଉଛି ଏହା ଯେ ଆପଣଙ୍କର ବର୍ତ୍ତମାନ ପାଇଁ ଯଦି ଦେଖିବା, ମାନେ ଯଦି ଆମେ ଦେଖିବା ଓଏଭିଏସ୍ରେ, ଓକେ, ବିଧାନସଭାରେ ମଧ୍ୟ ଗୋଟେ ଆପଣ ଜାଣିଛନ୍ତି 1521 ପୋଷ୍ଟ ଅଛି ବୋଲି, ଫାଙ୍କା ଅଛି ବୋଲି, ଯେଉଁଟା ଭ୍ୟାକେନ୍ସି ଅଛି, ଯେଉଁଟା ମନ୍ତ୍ରୀ କହିଥିଲେ। କିନ୍ତୁ ଆମେ ଯଦି ଦେଖିବା, ଆହୁରି ମଧ୍ୟ କିଛି ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଖକୁ ଆସୁଛି। ଏଠି ଗୋଟେ ପୋଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା 442 ହେଉଛି, ଏଇଟା ହେଉଛି ଗୋଟେ ବ୍ୟାକଲଗ୍ ପୋଷ୍ଟ ଏବଂ 223 ହେଉଛି ଫ୍ରେଶ୍ ପୋଷ୍ଟ। ଟୋଟାଲ୍ ମିଶିକି ଆପଣଙ୍କର 665 ପୋଷ୍ଟ। ଓକେ, ତ ସେ ପୋଷ୍ଟ ମଧ୍ୟ ଅଛି। ତ ପାଖାପାଖି ଆପଣଙ୍କର ପାଖାପାଖି 1700ରୁ 1800, ଯେମିତି 1749 ପୋଷ୍ଟ ଥରେ ଆସିଥିଲା ଆପଣମାନଙ୍କ ପାଇଁ, ସେଇ ଟାଇପ୍ର 1700-1800 ପୋଷ୍ଟ ଆସିବାକୁ ଯାଉଛି। ତେଣୁ ପ୍ରିପାରେସନ୍ କରିନିଅନ୍ତୁ। ଏବଂ କାହିଁକି ନା ଆଗକୁ ବର୍ତ୍ତମାନ ପାଇଁ ଯେହେତୁ କଣ୍ଟ୍ରାକ୍ଟ ଟିଚର୍ ଆସୁଛି ଅଗଷ୍ଟ ଲାଷ୍ଟ ନୋଟିଫିକେସନ୍, ଆଗେ ଫାଷ୍ଟ ଆପଣ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଉଦ୍ୟମ କରନ୍ତୁ। ଯଦି କଣ୍ଟ୍ରାକ୍ଟ ଟିଚର୍ରେ ଅସୁବିଧା ହୁଏ ବା ପ୍ରୋବ୍ଲେମ୍ ହୁଏ, ସେତେବେଳକୁ ଆପଣ ଓଏଭିଏସ୍ ପାଇଁ ଆପ୍ଲାଏ କରିବେ। ଓକେ, ତ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଏବଂ ଦୁର୍ବଳ ଶିକ୍ଷାରୁ 800, ଆପଣ ଦେଖିପାରୁଛନ୍ତି, 89 ସ୍କୁଲ ବର୍ତ୍ତମାନ ବନ୍ଦ। ଦୁର୍ବଳ ଶିକ୍ଷା କ'ଣ ପାଇଁ? ଦେଖନ୍ତୁ, ଦୁର୍ବଳ ଶିକ୍ଷା ହେଉଛି କେବଳ ସରକାରଙ୍କ ପାଇଁ। ସରକାର ବର୍ତ୍ତମାନ ପାଇଁ 5ଟି ଅପଗ୍ରେଡ଼େସନ୍ କରୁଛନ୍ତି ହାଇସ୍କୁଲରେ, କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଇମେରୀ ସ୍କୁଲ କଥା ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏବଂ ସରକାର ମାନେ କେବଳ ଯେ ହାଇସ୍କୁଲ ଭଲ ଚାଲିଲେ ଶିକ୍ଷା ବ୍ୟବସ୍ଥା ଉନ୍ନତ ହେବ, ତା ନୁହେଁ। ଶିକ୍ଷାର ଫାଷ୍ଟ ମୂଳ ହେଉଛି ପ୍ରାଇମେରୀ। ତେଣୁ ପ୍ରାଇମେରୀ ଷ୍ଟେଜ୍ରୁ ହିଁ ସରକାର ସେ ସବୁ କିଛି ନଷ୍ଟ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସ୍କୁଲ ଦୁର୍ବଳ ହେଉଛି, ଶିକ୍ଷା ଦୁର୍ବଳ ଏବଂ ଏତିକି ସ୍କୁଲ ସରକାର ବନ୍ଦ। ସରକାରଙ୍କର ମେନ୍ ଟାର୍ଗେଟ୍ ହେଉଛି ପଇସା ପ୍ରାଇମେରୀ ସ୍କୁଲରେ ଖର୍ଚ୍ଚ କରିବେ ନାହିଁ। ଓକେ, ଏବଂ ଅଧିକରୁ ଅଧିକ ସ୍କୁଲକୁ ବନ୍ଦ କରିବେ, ଶିକ୍ଷକ ପୋଷ୍ଟିଂ କରିବେ ନାହିଁ। ଯେଉଁ ବଜେଟ୍ କେନ୍ଦ୍ର ସରକାର କତରୁ ଆସୁଛି, ସେ ପଇସା ପୁଣି ଫେରିଯିବ କେନ୍ଦ୍ର ସରକାରଙ୍କ ପାଖକୁ। ତେଣୁ ଖର୍ଚ୍ଚ ବି ସରକାର ଠିକ୍ସେ କରିପାରୁନାହାନ୍ତି। ନିଶ୍ଚିତ ରୂପେ ଗୋଟେ ଶିକ୍ଷା ସମାଜ ପ୍ରତି ଏବଂ ଏଜୁକେସନ୍ ସିଷ୍ଟମ୍ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିଛି। ଆପଣମାନେ ଦେଖିପାରୁଛନ୍ତି, ସଂଖ୍ୟା ଅଧିକ ଯୋଗୁଁ ସ୍କୁଲ ବନ୍ଦ ମନ୍ତ୍ରୀ କହୁଛନ୍ତି। ଏବଂ ସବୁ ବିଷୟରେ ଶିକ୍ଷକ ନାହାନ୍ତି, ଶିକ୍ଷାବିତ୍। ଆପଣ ଜାଣିଛନ୍ତି, ସବୁ ବିଷୟରେ ଶିକ୍ଷକ ନାହାନ୍ତି। କେଉଁ ସ୍କୁଲରେ ପାଞ୍ଚଟି ବିଦ୍ୟାଳୟରେ ଦୁଇଟି ଟିଚର୍ ପାଠ ପଢ଼ାଉଛନ୍ତି, କେଉଁଠି ପାଞ୍ଚ ଶ୍ରେଣୀରେ ଗୋଟିଏ ଟିଚର୍ ପାଠ ପଢ଼ାଉଛନ୍ତି, ଏଇସବୁ ଆପଣମାନେ ଜାଣିଛନ୍ତି। ତେଣୁ ପ୍ରାଇମେରୀ ଶିକ୍ଷକ ପ୍ରତି ସରକାର ଗୁରୁତ୍ୱ ଆଗେ ଦିଅନ୍ତୁ। ଯଦି ଭିତ୍ତିଭୂମି ସୁଦୃଢ଼ କରିବାର ଅଛି, ତାହେଲେ ପ୍ରାଥମିକ ଶିକ୍ଷକ ନିଯୁକ୍ତି କରନ୍ତୁ। ପିଲାମାନଙ୍କୁ ସେମାନଙ୍କର ଆବଶ୍ୟକ ଅନୁସାରେ ଯେଉଁ ସାମଗ୍ରୀ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ। ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ସ୍କୁଲ ଭଲ ଚାଲିବ। ଓକେ, ଏବଂ +2 ନାମଲେଖା ଆବେଦନ ଆରମ୍ଭ। ପ୍ରଥମ ଦିନରେ ପଞ୍ଜୀକରଣ ହେଲା 13,000ରୁ ଅଧିକ, ବର୍ତ୍ତମାନ ଦେଖିପାରୁଛନ୍ତି। ଓକେ, ଏବଂ ନେକ୍ସଟ ହେଉଛି ଆପଣଙ୍କର ଆବେଦନ ଆରମ୍ଭ ହେଇଛି, +3 ଆବେଦନ ପ୍ରକ୍ରିୟା। ପ୍ରଥମ ଦିବସରେ 12,878 ବର୍ତ୍ତମାନ ପାଇଁ ପିଲା ଆପ୍ଲାଏ କରିଛନ୍ତି। 31ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବାକୁ ବର୍ତ୍ତମାନ ଦାବି ଆସିଛି ନିଶ୍ଚିତ ରୂପେ। କାରଣ ସବୁଥିରେ କଣ୍ଟ୍ରାକ୍ଟ ଟିଚର ସିଷ୍ଟମ୍ ବର୍ତ୍ତମାନ ପାଇଁ ଉଚ୍ଛେଦ ପାଇଁ ଆମର ଗୋଟେ ଦାବି ରହିଛି। 6 ଇୟର୍ ଯେଉଁ କଣ୍ଟ୍ରାକ୍ଟ ଟିଚର କ'ଣ ପାଇଁ ବୋତି ଖଟିବେ? ଶିକ୍ଷକ ହେଉ ବା ଯେକୌଣସି ସରକାରୀ ସର୍ଭିସ୍ ଚାକିରିଆମାନେ କ'ଣ ପାଇଁ 6 ବର୍ଷ ଖଟିବେ? ବିଧାନସଭାରେ ବର୍ତ୍ତମାନ ପାଇଁ ଏମ୍ଏଲ୍ଏ ମାନଙ୍କ ଦରମା ବର୍ତ୍ତମାନ ପାଇଁ ଯେତେବେଳେ 99 ହଜାର, ମାନେ ପାଖାପାଖି ଯଦି ଦେଖିବା 1 ଲାଖ୍ ଅଛି ଏବଂ ସେମାନଙ୍କ 5 ବର୍ଷ ପରେ ସେମାନଙ୍କୁ 40,000 ଟଙ୍କା ଲେଖା ମିଳିବ ପେନସନ୍। କିନ୍ତୁ ବର୍ତ୍ତମାନ ପାଇଁ ଜଣେ ସରକାରୀ ଶିକ୍ଷକ ହେଉ ବା ସରକାରୀ ଚାକିରି ଯେଉଁମାନେ କରିଛନ୍ତି, 6 ବର୍ଷ ମାଗଣାରେ ଖଟିବେ। ଓକେ, ଏବଂ ସେମାନଙ୍କର ମୂଳ ଚାକିରିରେ ସେମାନଙ୍କର ଏ ବୟସକୁ ହିସାବ କରାଯାଉନି। ତ ନିଶ୍ଚିତ ରୂପେ ଏଇଟା ହିଁ ଗୋଟେ ମାନେ ମୁଁ କହିବି, ଶିକ୍ଷା ସମାଜ ହେଉ ବା ସବୁ ମୂଳରେ ସରକାର ଏଥିରେ ଉତ୍ତରଦାୟୀ ରହିବେ ନିଶ୍ଚିତ ରୂପେ। କାରଣ ଯଦି ଏମ୍ଏଲ୍ଏ ମାନଙ୍କ ଦରମା ଯଦି ବଢ଼ୁଛି, ତାହେଲେ ନିଶ୍ଚିତ ରୂପେ ବଢ଼ାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବି ଅଛନ୍ତି, ଏମ୍ପ୍ଲୟର ଅଛନ୍ତି, ସରକାରୀ ବିଭାଗରେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ କିଛି ଅସୁବିଧା ଅଛି। ସେସବୁ ସରକାର ପୂରଣ କରିବାର ଆବଶ୍ୟକ ଅଛି। ତାପରେ ଯାଇକି ଆପଣମାନେ ଯାହା କଥା ଚିନ୍ତା କରୁଛନ୍ତି କରନ୍ତୁ। ଓକେ, ଏବଂ ନେକ୍ସଟ ହେଉଛି ଲକ୍ଷାଧିକ ଟଙ୍କା ନିଲାମ ହେଉଛି କମ୍ପାନୀ। ଆପଣ ଦେଖନ୍ତୁ, ଆପଣଙ୍କର ସବୁଥିରେ କରପସନ୍ ଚାଲିଛି। ଆପଣ ପଇସାରେ ବର୍ତ୍ତମାନ କମ୍ପାନୀ ଚାକିରି ବର୍ତ୍ତମାନ ନିଲାମ ହେଉଛି। ଗୋଟେ ଯଦି ଗରିବ, ଗୋଟେ ପୁଅର ପରିବାରରୁ ଜଣେ ଗୋଟେ ପିଲାଟି ଆସିଥାଏ, ଭଲ ମେଧାବୀ ଛାତ୍ର, ସେ ବର୍ତ୍ତମାନ ଚାକିରି ପାଉନି, କାରଣ ତା ପାଖରେ ଅର୍ଥ ନାହିଁ। କିନ୍ତୁ ଜଣେ ଯଦି ଧନୀ ଶ୍ରେଣୀର ଲୋକ, ରିଚ୍ ପରିବାରରୁ ଆସୁଛି, ତା କତିରେ ପଇସା ପ୍ରଚୁର ଅଛି, କିନ୍ତୁ ପାଠ ନାହିଁ, କିଛି ବି ତାର ନାହିଁ, ତଥାପି ସେ ଚାକିରି ପାଉଛି। ତ ଏସବୁ ଜିନିଷ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ଏବଂ ଉପଯୁକ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ଚାକିରି ଦିଅନ୍ତୁ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ଏଇଟା ହେଉଛି ମେଡ଼ିକାଲ ଅଫିସର ଯିଏ ଅଛନ୍ତି ଆମର ସିଏଚସି ଡେରାବିଶ, କେନ୍ଦ୍ରାପଡ଼ା ତରଫରୁ ଗୋଟେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି half day. Okay, NDD programme, ସେଥିରେ ଭାଗ ନେବା ପାଇଁ କିଛି ସ୍କୁଲ ମାନ ଟିଚରମାନଙ୍କ ସହିତ କନସର୍ନ କରାଯାଇଛି। ଆପଣ ଦେଖିପାରୁଛନ୍ତି ବାଲୁଙ୍ଗ, ଏଇଟା ହେଉଛି ହାତୀମେଳକ ଗଭର୍ଣ୍ଣମେଣ୍ଟ ୟୁପିଏସ୍, ମଲ୍ଲିକେଶ୍ୱରପୁର ହାଇସ୍କୁଲ। ତ ଏସବୁ ମାନେ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ରୂପେ କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।